ଡାଲଚିନି ଖାଇବା ଦ୍ୱାରା ଶରୀରକୁ ମିଳୁଥିବା ଏହି ସବୁ ବଡ଼ ଫାଇଦା ନିଶ୍ଚୟ ଜାଣନ୍ତୁ। ଡାଲଚିନି ଏକ ପ୍ରକାର ମସଲା ଅଟେ ଯାହାର ପ୍ରିୟ ଖାଦ୍ୟ ପ୍ରସ୍ତୁତ ସମୟରେ ବ୍ୟବହାର କରାଯାଏ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ସମସ୍ତ ପ୍ରକାର ରୋଗ ବି ଦୂର ହୋଇଯାଏ। ଏହା ଛଡ଼ା ଲୋକମାନଙ୍କ ଏହାକୁ ନିୟମିତ ରୂପରେ ସେବନ କରନ୍ତୁ, ତାଙ୍କ ଓଜନ ବି ବଢ଼ିଥାଏ। ଏତେ ତ ବ୍ୟତୀତ ଆମେ ଆପଣଙ୍କୁ ଡାଲଚିନି ଅନ୍ୟ ଲାଭ ଗୁଡ଼ିକ ବିଷୟରେ କହିବା। ବ୍ଲଡ୍ ସୁଗର ଲେବୁଲକୁ ସଠିକ୍ ରଖେ। ଡାଲଚିନି ସୁଗର ଲେବୁଲ ନିୟନ୍ତ୍ରଣ କରିବା କାମ କରିଥାଏ। ଡାଇବେଟିସ୍ ଗ୍ରସ୍ତ ଲୋକଙ୍କୁ ଡାଲଚିନି ସେବନ କରନ୍ତୁ। ଏହାକୁ ଖାଇବା ଦ୍ୱାରା ବ୍ଲଡ୍ ସୁଗରର ଲେବଲ୍ କନ୍ସର୍ କରିଥାଏ। କହିବା ଗଲେ ଡାଲଚିନି ରକ୍ତର ଗ୍ଲୁକୋଜ୍ ମାତ୍ରା ନିୟମିତ ହୋଇଥାଏ। ଡାଲଚିନିର ହାଡ଼ ଗୁଡ଼ିକ ମଜବୁତ କରିଥାଏ। ଡାଲଚିନି ଶରୀର ହାଡ଼ରେ ମଜବୁତ କରିବା ବି ସାହାଯ୍ୟ କରିଥାଏ। ଏହା ଭିତରେ ଆଇରନ୍, କାଲସିୟମ୍ ଏବଂ ମାଗ୍ନେସିୟମ୍ ଭଳି ସ୍ପୋର୍ଟ ରହିଥାଏ। ମସ୍ତିଷ୍କ ପାଇଁ ଲାଭଦାୟକ ଅଟେ ଡାଲଚିନି। ଡାଲଚିନି ସୁଗନ୍ଧ ମସ୍ତିଷ୍କ ପାଇଁ ଲାଭବାନ ହୋଇଥାଏ। ଏହା ସୁଗନ୍ଧ ଦ୍ୱାରା ମସ୍ତିଷ୍କ ଭୋରରେ ବି ଥଣ୍ଡା ମିଳିଥାଏ, ଉପଶମ। ଆପଣ ତ ପ୍ରଥମେ ଅଳ୍ପ ଡାଲଚିନି ପାଉଚକୁ ପାଣିରେ ପକାଇ ପାଣିକୁ ଗରମ କରି ଦିଅନ୍ତୁ। ଏହା ପରେ ଏହା ଥଣ୍ଡା ହୋଇଗଲେ ଏଥିରେ ଅଳ୍ପ ଗ୍ଲୋମେରୀ ପାଉଡର ଏବଂ ଗୋଟିଏ ଗ୍ଲାସ୍ ମହୁ ମିଶାଇ ନିଅନ୍ତୁ। ବର୍ତ୍ତମାନ ଏହି ପାଣିକୁ ପିଇ ଦିଅନ୍ତୁ। ଏହା ଉପାୟରେ ଦେଖିବେ ଆପଣଙ୍କର ଥଣ୍ଡା ଭଲ ହୋଇଯିବ। ଯଦି ଆପଣଙ୍କ ଏହି ଉପାୟ ଦିନକୁ 2 ଥର କରନ୍ତି, ପାଚନତନ୍ତ୍ର ସଠିକ୍, ପେଟରେ ବ୍ୟଥା ହଜମ ନ ହେବାର ଏହି ଗ୍ୟାସ୍ ଭଳି ସମସ୍ୟା ହେଲେ, ଆପଣଙ୍କୁ ଡାଲଚିନି ପାଉଚକୁ ଜାରି ଏବଂ ଗୁଜୁରାତିର ସହିତ ମିଶାଇ ନିଅନ୍ତୁ ଏବଂ ଏହି ମିଶ୍ରଣ ସେବନ ଗହମ ପାଣିରେ କରନ୍ତୁ। ଏହାକୁ କରିବା ଦ୍ୱାରା ଆପଣଙ୍କ ପେଟ ସମ୍ବନ୍ଧ ସମସ୍ତ ସମସ୍ୟା ଦୂର ହୋଇଯିବ। ବାନ୍ତି ଲାଗିଲେ ଡାଲଚିନି ଖାଆନ୍ତୁ। ଯଦି ଆପଣଙ୍କ ବାନ୍ତି ଲାଗୁଛି, ତେବେ ଆପଣ ଡାଲଚିନି ପାଉଚ ପାଣି ସହିତ ନିଅନ୍ତୁ। ଏହାକୁ ସେବନ କରନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ।